ବ୍ରେକ୍ ପରେ ଅପଡେଟ୍ 3 ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ପାଟଣା ବ୍ଲକ ସଭାଗୃହରେ ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଭିଯୋଗ ଶୁଣାଣିରେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ନୃସିଂହ ଚରଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ପାଗ ଖରାପ ସତ୍ତ୍ୱେ ମଧ୍ୟ 40 ଜଣ ଅଭିଯୋଗକାରୀଙ୍କ ଅଭିଯୋଗ ଶୁଣାଣି ହୋଇଥିଲା। ତେବେ ଅଭିଯୋଗକାରୀଙ୍କ ମଧ୍ୟରେ ସର୍ବାଧିକ ପଡ଼ି କାର୍ଡ ସଂଶୋଧନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା ଓ ପାନୀୟ ଜଳ ଯୋଗାଣ ସମ୍ବନ୍ଧୀୟ ଅଭିଯୋଗ ଥିଲା। ମୁଖ୍ୟମନ୍ତ୍ରୀଙ୍କ ପିଠା ଯୋଜନାକୁ ସରପଞ୍ଚ ଫକୀର ଚରଣ ସ୍ୱାଇଁ ଅସରାଳରେ ଶୁଭାରମ୍ଭ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବଲଗଡ଼ ବ୍ଲକର 19 ପଞ୍ଚାୟତ ମଧ୍ୟରୁ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି 5ଟି ପଞ୍ଚାୟତରେ ଆମ ଗାଁ ଆମ ବିକାଶ ମାଧ୍ୟମରେ ପିଠା ଯୋଜନାର ଉଦ୍ଦେଶ୍ୟ ଲକ୍ଷ୍ୟ ସମ୍ପର୍କରେ ସଚେତନ ସଭା, ବିଭିନ୍ନ ଷ୍ଟଲ ପ୍ରଦର୍ଶନ କରାଯାଇଛି। ଗ୍ରାମାଞ୍ଚଳରେ ଲୋକଙ୍କୁ ସଚେତନ ଓ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ମହିଳାମାନଙ୍କୁ ଆଗକୁ ନେବାକୁ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି ବୋଲି ମୁଖ୍ୟ ଅତିଥି କାମଦେବ ନାୟକ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଆମର ଅସରାଳ ପଞ୍ଚାୟତରେ କରାଯାଉଛି। ଆମେ ସବୁ ଅଙ୍ଗନବାଡ଼ି କର୍ମଚାରୀ ଆଜି ଅସରାଳ କରାଯାଉଛି। ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି। ଆଉ ମା ମାନେ ଭଉଣୀ ମାନେ ଏସଏଚଜିର ଯୋଉ ବିଭିନ୍ନ ପ୍ରକାର ଡିଜାଇନ ସବୁ ପିଠା କରିଛନ୍ତି, ତାହା ସହିତ ଆମ ଓଡ଼ିଆ ପରମ୍ପରା ବିଷୟରେ ମମତା ବେହେରା। ମୁଁ ସରକାରଙ୍କର ପିଠା ଅନୁଯାୟୀ କଳାକାର ହିସାବରେ ଆଜି ସରକାରଙ୍କ ଠାରୁ 12 ଟଙ୍କା ଭତ୍ତା ପାଇ ଆନନ୍ଦ ହୋଇଛି, ସରକାରଙ୍କୁ ଧନ୍ୟବାଦ ଦେଉଛି। କେନ୍ଦ୍ରୀୟ କ୍ରିୟା ଅନୁଷ୍ଠାନ କମିଟି ପକ୍ଷରୁ ମହାବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ନୂଆପଡ଼ା ଜିଲ୍ଲା ସିନାପାଲ୍ଲୀରେ ପଡ଼ିଛି। ତେବେ ନୂଆପଡ଼ା ଜିଲ୍ଲା ସିନାପାଲ୍ଲୀ ଖଡ଼ିଆଳରେ ବି ଏହାକୁ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। 48 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ରହିଛି, ସେହିଭଳି ଛୋଟ ଗାଁରେ ବି ଦେଖିବାକୁ ମିଳିଛି ଏହି ବନ୍ଦର ପ୍ରଭାବ। ନୂଆପଡ଼ା ଜିଲ୍ଲାରେ କୋଶଳ ସମନ୍ୱୟର ଯୁବ ସଂଗଠନ ସମିତି ତରଫରୁ ଡାକରା ଦିଆଯାଇଥିବା କୋଶଳ ମହାବନ୍ଦରର ପ୍ରଭାବ ଦେଖିବାକୁ ମିଳିଛି। ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି ନେଇ କରାଯାଇଥିବା ଏହି ମହାବନ୍ଦକୁ ବିଭିନ୍ନ ଅନୁଷ୍ଠାନମାନେ ମଧ୍ୟ ସମର୍ଥନ କରିଛନ୍ତି। ଏନେଇ ନୂଆପଡ଼ା ମୁଖ୍ୟ ଏକତା ଛକଠାରେ କୋଶଳ ସମନ୍ୱୟ ସମିତିର ସଦସ୍ୟମାନେ ରାସ୍ତା ଅବରୋଧ କରିବା ସହ ନୂଆପଡ଼ାରେ ଜରୁରୀକାଳୀନ ସେବା ତଥା ଆମ୍ବୁଲାନ୍ସ, ଚିକିତ୍ସାଳୟ ଆଦିକୁ ବାଦ୍ ଦେଇ ସମସ୍ତ ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଦୋକାନ, ବଜାର, ଯାନବାହନ ଚଳାଚଳକୁ ପିକେଟିଂ କରି ବନ୍ଦ କରିଥିଲେ। ଆମେ ଆଜି ନୂଆପଡ଼ା ୟୁବା କୌଶଳ ସମୟନ ସମିତି ଆଡ଼ୁ ନୂଆପଡ଼ା ଜିଲ୍ଲା ବନ୍ଦର ଆହ୍ୱାନ ଦେଇଛୁଁ। ଆମକେ ନୂଆପଡ଼ା ବାର୍ 2ଟା ବାର୍ ସମର୍ଥନ ଦେଲେ ଆଉ ବନ୍ଦ ରଖିଛନ୍। ନୂଆପଡ଼ା ମର୍ଚେଣ୍ଟ ଅଫ୍ କମର୍ସ ସମର୍ଥନ ଦେଇକରି ପୁରା ମାର୍କେଟ ବନ୍ଦ ରହିଲା। ନୂଆପଡ଼ାରେ ଯେତେ ସରକାରୀ ଆଉ ବେସରକାରୀ ଅନୁଷ୍ଠାନ ଅଛେ ସେଟା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିକରି ପୁରା ଆମର କୌଶଳ ଆନ୍ଦୋଳନଟା ଆଜି ନୂଆପଡ଼ାରେ ସଫଲ ହେଇଛେ। ପବ୍ଲିକର ବି ଆମକେ ପୁରା ସମର୍ଥନ ମିଳିଛେ, ସହଯୋଗ ମିଳିଛେ, ଏଥିର କାଜି ଆମେ ବହୁତ ଖୁସ ହେଉଛୁ। ନୂଆପଡ଼ା ଜିଲ୍ଲା ସିନାପାଲ୍ଲୀ ବ୍ଲକର ଲିଟିଗୁଡ଼ା ପଞ୍ଚାୟତରେ ଲୋକୋପଦର ଗାଁରେ ମୁଁ ହିରୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗାଁ ଲୋକେ ଏକାଠି ହୋଇଥିଲେ ଏବଂ ଗାଁ ସ୍କୁଲ ଛାତ୍ରଛାତ୍ରୀମାନେ ନାଚଗୀତର ଭାଗ ନେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେଡ଼ି ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହର ମୁଖ୍ୟ ଯୋଗ ଦେଇଥିଲେ। ବ୍ଲକ କୋଡ଼ିନେଟର ଅଭିମନ୍ୟୁ ବାଘ, ବିଜୁ ଯୁବବାହିନୀ ସମ୍ପାଦକ ଦେବେନ୍ଦ୍ର ଚିନାଗୁଣ ପ୍ରମୁଖ ଯୋଗଦାନ ଦେଇଥିଲେ। ସିନାପାଲ୍ଲୀ ବ୍ଲକ ଲିଟିଗୁଡ଼ା ଗ୍ରାମ ପଞ୍ଚାୟତର ଯୁବବାହିନୀ ଆନୁକୂଲ୍ୟରେ ଯୁବବାହିନୀ ତରଫରୁ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛେ। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗାଁ ଗହଳିରେ ଥିବା ଲୁକାୟିତ ପ୍ରତିଭା ଯୁବକମାନଙ୍କୁ ଉତ୍ସାହିତ କରିବା, ତା ସହିତ କ୍ରୀଡ଼ାର ବିକାଶ କେମିତି କରି ହେବ ସେମାନଙ୍କୁ କ୍ରୀଡ଼ା ସାମଗ୍ରୀ ଯୋଗାଇ ଦେବା ସାଙ୍ଗେ ସାଙ୍ଗେ ଆଜି ଏଠି ଗୀତ କମ୍ପିଟିସନ, ନୃତ୍ୟ ପ୍ରତିଯୋଗିତା ଏବଂ କଳାକାରମାନଙ୍କୁ ଉତ୍ସାହିତ କରାଯାଇଛେ। ନୂଆପଡ଼ା ଜିଲ୍ଲା ସିନାପାଲ୍ଲୀ ବ୍ଲକ ଭରୁଆମୁଣ୍ଡା ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ଆଲୋଚନା କରାଯାଇଥିଲା, ଯଥା ସ୍ୱାସ୍ଥ୍ୟ, ଇଲେକ୍ଟ୍ରିକ ଓ ଲେବର କାର୍ଡକୁ ନେଇ ଆଲୋଚନା କରାଯାଇଥିଲା ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ନାହାନ୍ତି ସେମାନେ ସଙ୍ଗେ ସଙ୍ଗେ ଆବେଦନ କରିବା ପାଇଁ ଷ୍ଟଲ ମଧ୍ୟ ଖୋଲାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସିନାପାଲ୍ଲୀର ସୁରେନ୍ଦ୍ର ମେହେର, ସରପଞ୍ଚ କବିତା ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା ସାରସକଣାରେ ଚଳିତ ମାସ 1 ତାରିଖରୁ ଆନ୍ତର୍ଜାତୀୟ ଏକତା ଶିବିର ପଞ୍ଜାବରେ ଯୋଗଦେବା ନିମନ୍ତେ ମୟୂରଭଞ୍ଜ ଜିଲ୍ଲାରୁ ଯାଇଥିବା 50 ଜଣ ଯୁବ ଶିବିରାର୍ଥୀ ସଫଳତା ସାଉଣ୍ଟି ଜିଲ୍ଲାରେ ପହଞ୍ଚିବା ପରେ ଜିଲ୍ଲା ଏନ୍ଆଇପି ତରଫରୁ ସଭିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପ୍ରକାଶ ଥାଉକି, ପ୍ରଖ୍ୟାତ ଗାନ୍ଧୀବାଦୀ ଦେଶପ୍ରେମୀ ଡକ୍ଟର ଏସ୍ଏନ୍ ସୁବାରାଓ ଓଜି ଦେଶର ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ସଚେତନତା ଆଣି ଦେଶରେ ଧର୍ମାନ୍ତରୀକରଣ ହଟାଇ ସଭିଙ୍କ ମଧ୍ୟରେ ଏକତା ସ୍ଥାପନ କରିବା ନିମନ୍ତେ ପ୍ରୟାସ କରି ଜାତୀୟ ଯୁବ ପ୍ରକଳ୍ପ ବା ଏନ୍ଆଇପି ସଂସ୍ଥା ମାଧ୍ୟମରେ ଭାରତ ସହିତ ବିଦେଶରେ ମଧ୍ୟ ପ୍ରତ୍ୟେକ ବର୍ଷ ଜାତୀୟ ଯୁବ ଏକତା ଶିବିର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ବେଳେ ଚଳିତ ବର୍ଷ ଗୁରୁ ନାନକ ଦେବଜୀଙ୍କର 550ତମ ଜନ୍ମଦିବସ ଅବସରରେ ଗୁରୁଦ୍ୱାରର ପ୍ରବନ୍ଧକ କମିଟି ଶ୍ରୀ ଅମୃତସ୍ୱର ଦ୍ୱାରା ଏନ୍ଆଇପିର ସହଯୋଗରେ ସୁଲତାନପୁର ଲୋଧିଠାରେ ଡିସେମ୍ବର 3 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏହା ପାଳନ କରାଯାଇଥିଲା।
ପଦ୍ମପୁର ଉପଖଣ୍ଡସ୍ଥ ଦୀପ୍ତିପୁରରୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖେଳପଡ଼ିଆଠାରେ ପ୍ରଥମ ରାଜପଡ଼ା ସମ୍ଭର ଏକ ଦିବସୀୟ ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ବରଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ବିଜୟ ରଞ୍ଜନ ସିଂ ବରିହା ଏବଂ ଉଦ୍ଯାପନୀ ଉତ୍ସବରେ ଶ୍ରମ ଓ ଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଯୋଗଦେଇ ଭଲିବଲ ପ୍ରତି ନିଜର ନିଜର ଅଭିଜ୍ଞତା ଓ ପୂର୍ବ ଅନୁଭୂତି ଉପସ୍ଥିତ ଖେଳପ୍ରେମୀମାନଙ୍କୁ ବାଣ୍ଟିଥିଲେ। ଓଡ଼ିଶା ସରକାରଙ୍କ ଖେଳ ଓ ଖେଳାଳିମାନଙ୍କ ସହଯୋଗ ଓ ପ୍ରୋତ୍ସାହନ ବିଷୟରେ ମତବ୍ୟକ୍ତ ମଧ୍ୟ କରିଥିଲେ। ଏ ଖେଳ ଭିତରେ ପ୍ରଥମତଃ ବଲିଉଡ଼ର ରେଫରୀ ଓ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ପ୍ରଥମେ ଧନ୍ୟବାଦ ଜଣାଉଛି। ପ୍ରଥମ କଥା ହେଲା, ଆମ କୋଚ୍ ସାର୍ କହୁଥିଲେ ଯେତେବେଳେ କର୍ମ କରିବ ଯେଉଁ ମତେ ଫଳ ପାଇବ ସେଇ ଚିତ, ଆମେ କର୍ମ କରିଛୁ, ଏ ଗ୍ରାମ ଲୋକମାନଙ୍କୁ ଆମେ ଦେଖେଇ ପାରିଛୁ, ସେଥିପାଇଁ ଆମେ ବହୁତ ଖୁସି। ରିୟାରେ ଭଲିବଲର କ୍ରେଜ୍ ଆଗ 2000 ମସିହା ଥିଲା, କିନ୍ତୁ ତାର ପରେ ପୁରା ସୁପ୍ତ ହେଇଯାଇଥିଲା। ହେଲେ ରାଜବଡ଼ା ସମ୍ଭରରେ ଏଇ ଯେନ୍ ଆୟୋଜନ କରାଯାଇଛି, ନିଶ୍ଚୟ ଗୋଟେ ଗୋଟେ ଏନକରେଜିଂ ଆଉ ୟୁଥ୍ ମାନଙ୍କ ଲାଗି, ଆଉ ଆଜିକାଲି ଯେନ୍ତା ସ୍ପୋର୍ଟସ୍ କେ ଇମ୍ପୋର୍ଟାନ୍ସ ଦିଆଯାଉଛେ, ନିଶ୍ଚୟ ଆମର ଇନୁ ପ୍ରତିଭା ମାନେ ବାହାରିବେ ଆର୍ ଆଗ୍କେ ଯାଇକରି ସେମାନେ ରାଜ୍ୟକେ ପୁଣି ଆମର ଦେଶକେ ରିପ୍ରେଜେଣ୍ଟ କରିପାରିବେ ଏଇ ଖେଲ ଦେଖିକରି। ବର୍ତ୍ତମାନ ଆମର ଇଠାନେ ଆମର ଏ ଅଞ୍ଚଳକେ ନେଇକରି ଖାଲି 9 ପଞ୍ଚାୟତ ନେଇସେ, ଆମର ଘେସ ଏରିଆ ପଦମପୁର ବିଜେପୁର ଗ୍ୟାସିଲେଟ୍ ସବୁଆଡ଼ ପିଲାମାନଙ୍କୁ ନେଇକରି ଆମେ ଆଜି ଗୋଟେ ପ୍ରଥମ ଥର ଲାଗି ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଗୋଟେ କରିଛୁ। ସେଥିରେ ଆମର ଓଡ଼ିଶାର 4 ନାମୀ ନାମୀ ଟିମ୍ ମାନେ ଆସିଥିଲେ, ଗୋଟେ ହେଲା ଓଡ଼ିଶା ପୋଲିସ, ତାପରେ ରାଇଜିଂ କ୍ଲବ ରାଉରକେଲା, ସ୍ପୋର୍ଟସ ହଷ୍ଟେଲ ଭୁବନେଶ୍ୱର ଆଉ ଇସ୍କୁ ହଷ୍ଟେଲ ଖୋର୍ଦ୍ଧା ଆସିଥିଲେ। ସମସ୍ତେ ବହୁତ ଭଲ କରିକିରି ମ୍ୟାଚ୍ଟା ହେଲା, ସୁରୁଖୁରୁରେ ହେଲା। ଶୁଭ ସଂକେତ ଯେ ଆଜି ଇନ ଗୋଟେ ଷ୍ଟେଟ୍ ଲେବୁଲର ଭଲିବଲ ଟୁର୍ଣ୍ଣାମେଣ୍ଟ ସମସ୍ତ ଟାଲର ଅଧିବାସୀ ଦୀପ୍ତିପୁରର ମୁଖ୍ୟତଃ ମୁଁ ମହେନ୍ଦ୍ର ବାବୁଙ୍କୁ ଧନ୍ୟବାଦ ଜ୍ଞାପନ କରିମି ଯେ ସେ ଇନ ଆସିକିରି ଆମ ସମସ୍ତଙ୍କୁ ଧରିକିରି, ନୋ ଡାଉଟ୍ ମୁଁ ସଭାପତି ହେଁ, କିନ୍ତୁ କଥା ହେଉଛି ଯେ ତାଙ୍କର ଯେନ୍ ତାଙ୍କର ସହଯୋଗରେ ଆଜି ଏଇଟା ସମ୍ଭବ ହେଇପାରିଛେ। ସୁନ୍ଦରଗଡ଼ ଜିଲ୍ଲାରେ ସଫଳ ହୋଇଛି କେକେଡିର ପଶ୍ଚିମ ଓଡ଼ିଶା ବନ୍ଦ ଡାକରା। ସ୍ୱତନ୍ତ୍ର କୌଶଳ ରାଜ୍ୟ ଦାବିରେ ଆଜି କୌଶଳ କ୍ରାନ୍ତି ଦଳ ପକ୍ଷରୁ 6:00 ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ଲାଠିକଡ଼ା, ବେଦବ୍ୟା, ରାଉରକେଲା, କାଂଶ ମହଲ ଆଦି ବିଭିନ୍ନ ଜାଗାରେ ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ମୁମ୍ବାଇର ପୂର୍ବ ଅନ୍ଧେରୀସ୍ଥିତ ମାରଲରେ 5 ବିଶିଷ୍ଟ ESIC କାମଗାର ହସ୍ପିଟାଲରେ ଗତକାଲି ଅପରାହ୍ନରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 8 ବୃଦ୍ଧି ପାଇଛି। ଗତକାଲି 6 ମୃତ୍ୟୁ ଘଟିଥିବା ବେଳେ ଆଜି ସକାଳେ ଆଉ 2 ମୃତ୍ୟୁ ଘଟିଛି। ଏହି ଅଗ୍ନିକାଣ୍ଡରେ 150 ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୃତକଙ୍କ ମଧ୍ୟରେ 1-2 ଶିଶୁ ଥିବା ମଧ୍ୟ ଜଣାପଡ଼ିଛି। ସୂଚନା ଯୋଗ୍ୟ ଯେ ଅଗ୍ନିକାଣ୍ଡ ସମୟରେ ହସ୍ପିଟାଲରେ 160 ଅଧିକ ରୋଗୀ ଚିକିତ୍ସିତ ହେଉଥିଲେ। ତେବେ ରୋଗୀଙ୍କ ସମେତ ଅଧିକାଂଶ ଲୋକେ ନିଆଁରୁ ନିଜକୁ ରକ୍ଷା କରିବା ପାଇଁ ହସ୍ପିଟାଲ ଛାତ ଉପରୁ ଡେଇଁ ପଡ଼ିଥିବାରୁ ଆହତ ହୋଇଛନ୍ତି। ପାଖାପାଖି 108 ଉଦ୍ଧାର କରାଯାଇଛି। ଆଇସିୟୁ ବିଭାଗରୁ 2 ନବଜାତ ଶିଶୁଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଗତକାଲି ଅପରାହ୍ନରେ ଲାଗିଥିବା ଏହି ନିଆଁକୁ ଆୟତ କରିବା ପାଇଁ 10 ଫାୟାର ଇଞ୍ଜିନ, 6 ଟ୍ୟାଙ୍କର ବ୍ୟବହାର କରାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ରୋଗୀଙ୍କୁ ଉଦ୍ଧାର କରାଯିବା ସହିତ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର ପାଇଁ 16 ଆମ୍ବୁଲାନ୍ସ ମଧ୍ୟ ବ୍ୟବହାର କରାଯାଇଥିଲା। ନିଜ ପ୍ରିୟଜନକୁ ହରାଇଥିବା ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହ 10 ଲକ୍ଷ ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି କେନ୍ଦ୍ର ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ଏହାଛଡ଼ା ଗମ୍ଭୀର ରୂପେ ଆହତ ହୋଇ ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କ ପାଇଁ 2 ଲକ୍ଷ ସହାୟତା ରାଶି ଘୋଷଣା କରିଛନ୍ତି ସରକାର। ସେଭଳି ସାମାନ୍ୟ ଆହତ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ 1 ଲକ୍ଷ ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। ଅପଡେଟ୍ 3 ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବ୍ସାଇଟ୍ www.headlinesodisha.com ରହୁଛୁ। ନମସ୍କାର।